ମାତା ସୀତାଙ୍କୁ ଯେତେବେଳେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରୁ ବାହାର କରିଦେଇଥିଲେ, ସେତେବେଳେ ମାତା ସୀତା ଆସି ବାଲ୍ମୀକିଙ୍କ ଆଶ୍ରମରେ ରହିଥିଲେ ଏବଂ କିଛି ଦିନ ପରେ ତାଙ୍କର ଲବ ଜନ୍ମଗ୍ରହଣ କରିଥିଲା। ଲବ ସେଇଠାରେ ବାଲ୍ମୀକିଙ୍କ ଆଶ୍ରମରେ ରହିଥାଏ। ଦିନେ ମାତା ସୀତା ବାଲ୍ମୀକି କହିଲେ, "ବାବା, ଲବକୁ ଟିକେ ଜଗିଥାନ୍ତୁ, ମୁଁ ଜଙ୍ଗଲରୁ କାଠ ଗୋଟେଇକିରି ନେଇ ଆସୁଛି।" କିନ୍ତୁ ବାଲ୍ମୀକି ଶୁଣି ନଥିଲେ। ଯେହେତୁ ଶୁଣିଲେନି, ସେ ଭାବିଲେ ଯେ ବାବା ତ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ତେଣୁ ସେ ଲବକୁ ସାଙ୍ଗରେ ନେଇ ଜଙ୍ଗଲକୁ ପଳେଇଲେ। ଏହି ସମୟ ଭିତରେ ବାଲ୍ମୀକି ଆସି ଦେଖନ୍ତି ତ ସେଠାରେ ଲବ ନାହିଁ। ସେ ତାଙ୍କ ହାତରେ ଥିବା କୁଶଟିକୁ ଜୀବଦାନ ଦେଇ ସେଇଠି ଶୁଆଇଦେଲେ। ସୀତା ଏପଟେ ଜଙ୍ଗଲରୁ ଯେତେବେଳେ ଫେରିକି ଦେଖନ୍ତି, କହିଲେ, "ମୁଁ ତ ଲବକୁ ନେଇ ଯାଇଥିଲି, ଏ ସ୍ଥାନରେ ପୁଣି ଆଉ ଗୋଟେ କ'ଣ ପିଲା ଶୋଇଛି?" ସେ ବାଲ୍ମୀକିକୁ ପଚାରିଲେ, କହିଲେ, "ବାବା, ମୁଁ ତ ଲବକୁ ନେଇ ସାଙ୍ଗରେ ଯାଇଥିଲି, ଆଉ ଏ ପିଲାଟି କିଏ?" ନା, "ମୁଁ ଭାବିଲି ଲବ କୁଆଡ଼େ ଅନ୍ତର୍ଧାନ ହେଇଯାଇଛି, ତେଣୁ ମୁଁ ଏ କୁଶଟିକୁ ଜୀବଦାନ ଦେଇ ଏଠି ଶୁଆଇ ଦେଇଛି। ତେଣୁ ତମେ ସିନା ଗୋଟିଏ ପୁତ୍ର ଜନ୍ମ କରିଛ, କିନ୍ତୁ ଲବ କୁଶ ତମର ଦୁଇ ପୁତ୍ର। ତମେ ଏହାକୁ ଲାଳନ ପାଳନ କରିବ।" ତେଣୁ ସୀତା ଜନ୍ମ ଦେଇଥିବା ଗୋଟିଏ ପୁତ୍ର ହେଲେ କ'ଣ ହେବ, ସିଏ ତାଙ୍କର ଦୁଇ ପୁତ୍ରର ମାତା।